ମୋତେ ଶନିବାର ସକାଳେ ବରୁଣେଶ୍ୱର ମନ୍ଦିର ବୁଲିବା ଲାଗି ମନେ ହେଲା, ମୁଁ ବୁଲିବା ଲାଗି ଆସିଛି। ଦେଖନ୍ତୁ ବରୁଣେଶ୍ୱର ମନ୍ଦିରରେ ମୁଁ ସକାଳ ସକାଳ 9ଟା ସମୟରେ ହିଁ ଆସିଛି, ଏମିତି ବୁଲିବା ଲାଗି ଆସିଛି। ମନେ ହେଲା ତ ବରୁଣେଶ୍ୱର ମନ୍ଦିର ଆସିଲେ ତ ଏମିତି ଟାଇମ୍ ସ୍କୋପ୍ ଫିକ୍ସ ହୋଇନଥାଏ, ଯେତେବେଳେ ଯାହାର ମନ ବି ସେ ଆସିପାରିବି। ମୁଁ ଆଜି ସକାଳେ ଆସିଛି, ମୋତେ ଆଜି ଟାଇମ୍ ମିଳିଛି ଭଗବାନଙ୍କ ଦୟାରୁ। ମୁଁ ଆଜି ସକାଳେ ହିଁ ଆସିଛି ମନ୍ଦିରକୁ ବୁଲିକି ଦେଖିବା ଲାଗି। ଦେଖନ୍ତୁ ଏଇଟା ସକାଳ 9ଟା ସମୟରେ ଶନିବାର ଦିନ, 17 ତାରିଖ ଡେଟ୍, ସକାଳ ଶନିବାର ସମୟରେ। ଦେଖନ୍ତୁ ଲୋକଙ୍କ ସବୁ ପିଲାମାନେ ସବୁ ବି ଅଛନ୍ତି ଏଠି। ଦେଖନ୍ତୁ ସବୁଟା ଶନିବାର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଆଜି ଶନିବାର ସକାଳ 9ଟା ସମୟ, 17 ତାରିଖ ଡେଟ୍ରେ ବରୁଣେଶ୍ୱର ମନ୍ଦିର ସକାଳୁ ବୁଲିବା ଲାଗି ଆସି। ବରୁଣେଶ୍ୱର ମନ୍ଦିର ତ ବୁଲିବା ଲାଗି ଯିବି ଦେଖିବା ଲାଗି। ବର୍ତ୍ତମାନ ମନ୍ଦିରରେ ବାବାଙ୍କ ପାଣିରେ ବୁଡ଼ିକି ତ ଥିବା ଶିବଲିଙ୍ଗ ଦେଖି ଆସିବା ଟିକେ ମନ୍ଦିର। ଇଏ ଦେଖନ୍ତୁ ସବୁ ମନ୍ଦିରରେ ସବୁ ବସୁଛନ୍ତି, ସବୁ ମନ୍ଦିରରେ ଏଣ୍ଟ୍ରି। ବାବା କ'ଣ, ବାବା କ'ଣ ଚାଲିଛି ବାବା? ଭଲ ଆଶୀର୍ବାଦ ଦିଅ ତାଙ୍କୁ। ଦେଖନ୍ତୁ ବରୁଣେଶ୍ୱର ମନ୍ଦିର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ମନ୍ଦିର ହେଉଛି ସକାଳ 9ଟା ସମୟରେ ଭିଡ଼ିଓ। ଦେଖନ୍ତୁ ସକାଳ 9ଟା ସମୟରେ ମାନେ ବହୁତ ଜଲ୍ଦି ମୁଁ ବି ଆସିଛି, ଏମିତି ମନେ ହେଲା ବରୁଣେଶ୍ୱର ମନ୍ଦିର ବୁଲିବା ଲାଗି ଆସିଛି। ଦେଖନ୍ତୁ ବରୁଣେଶ୍ୱର ମନ୍ଦିର କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ଏଠିକାର ଏଠିକାର ମହଲ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି, ଏଠି ତ ଆସିଲେ ଆସିଲେ ଯିବା ଲାଗି ମନା ହେଉନି। ଏପଟେ ସବୁ ଦେଖନ୍ତୁ, ଏପଟେ ସବୁ ବସୁଛନ୍ତି ସକାଳୁ। ଏପଟେ ହେଉଛି ଜଗନ୍ନାଥ ମନ୍ଦିର ଗୋଟେ ଅଛି, ବରୁଣେଶ୍ୱର ମନ୍ଦିରକୁ ଲାଗିଥିବା ଏପଟେ ଜଗନ୍ନାଥ ମନ୍ଦିର ଅଛି। ଆଉ ଏପଟେ ଅଛି ଏଠି ଯଜ୍ଞ, ଏପଟେ ହୁଏ, ଏପଟରେ ସବୁ ଯଜ୍ଞ ଘର, ଏଇଟା ଯଜ୍ଞ ଘର ଟିକେ ନଜର ପକାଇ ନେବା। ଏ ଦେଖନ୍ତୁ ବରୁଣେଶ୍ୱର ମନ୍ଦିର ଏଠି ଯଜ୍ଞ ହୁଏ ଘରେ, ଏଇ ଘରଟା ଦେଖନ୍ତୁ ଉପରଟେ ନଜର ପକାଇଥାନ୍ତି, ଚାଳ ଛପର ତଳେ ଏଠି ଯଜ୍ଞ ହୁଏ। ଏପଟେ ଦେଖନ୍ତୁ ବାବାଙ୍କ ମନ୍ଦିରର ସାଇଡ଼୍ରେ ବି 3ଟା ମନ୍ଦିର ଅଛି, ଆହୁରି ସରି 4ଟା ମନ୍ଦିର ଅଛି। ମନ୍ଦିର କହନ୍ତୁ ନଜର ପକାଇ ନେବା। ଇଏ ଦେଖନ୍ତୁ ବାବାଙ୍କର ଗୋଟେ ଛୋଟ ଲିଙ୍ଗ ମନ୍ଦିର ଅଛି, ଗୋଟେ ଦେଖନ୍ତୁ ଗୋଟେ ଜୁମ୍ କରୁଛି କ୍ୟାମେରାରୁ, ଏଇଟା ଗୋଟେ ଅଛି। ଆଉ ଗୋଟେ ମନ୍ଦିର ଦେଖନ୍ତୁ ଏପଟରେ, ଏଇଟା ଟିକେ ତାଟର ବଡ଼ ଅଛି ଲିଙ୍ଗଟା। ଆଉ ଗୋଟେ ଦେଖିବା ଏପଟରେ, ଏପଟେ ଦେଖନ୍ତୁ ଇଏ ଗୋଟେ ଲିଙ୍ଗ ଶିବଲିଙ୍ଗ। ଦେଖନ୍ତୁ କେତେ ସବୁ ଆଭେଲେବୁଲ୍ ଅଛି, ଏଟା ବି ଗୋଟେ, ଏଟା କ'ଣ ଦେଖିନେବା, ଏଠି ବି ଗୋଟେ ଲିଙ୍ଗ, ଏଟା ବରୁଣେଶ୍ୱର ଲାଗି ରହିଥିବାର ଦେଖନ୍ତୁ ଗୋଟେ ପୋଖରୀ, ପୋଖରୀ ଗୋଟେ ଦେଖନ୍ତୁ। ଏପଟେ ସବୁ ଗଛ ଜଙ୍ଗଲ ଲାଗିଛି, ପୋଖରୀଟା ବି ଦେଖନ୍ତୁ ପାଣି ଭୁଲ ଅଛି, ଏପଟେ ସବୁ ପୋଖରୀ ଲାଗି ରହିଛି ଗୋଟେ ସବୁ। ପଛରେ ସବୁ ଏପଟେ ଜଗନ୍ନାଥଙ୍କ ଘର ଅଛି ପଛରେ, ଏଇଟା ହେଉଛି ବରୁଣେଶ୍ୱର ମନ୍ଦିରକୁ ଲାଗିଥିବା ଏଇଟା ସାଇଡ଼୍ରେ, ଏଇଟା ଫାଙ୍କା ଜାଗାଟା ଅଛି, ପ୍ଲେସ୍ଟା ଅଛି ବଢ଼ିଆ ବୁଲିବା ଲାଗି। ଦେଖନ୍ତୁ ଏଠିକା ମହଲ ସବୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିର ପରିବେଶ। ଆହୁରି ବରୁଣେଶ୍ୱର ମନ୍ଦିର ଦେଖିଲି, ଆହୁରି ଏଠି ଦେଖ, ଏଠି ସବୁ ଦେଖନ୍ତୁ ମନ୍ଦିରରେ ଏଠି ସବୁ ଫୁଲ ପୂଜା ସାମଗ୍ରୀ ସବୁ କଦଳୀ, ଠାକୁରଙ୍କ ପୂଜା ସାମଗ୍ରୀ ସବୁ ଏଠି ମିଳେ। ଏଇଟା ହେଉଛି ଏଣ୍ଟ୍ରି କରିବାର ଗେଟ୍ ସାମ୍ନା, ଆଉ ଦେଖିନେବା ଏପଟେ, ଏପଟେ ଦେଖନ୍ତୁ ବଜରଙ୍ଗବାଲି, ବଜରଙ୍ଗବାଲି ହନୁମାନ ଏପଟେ ଠାକୁରଙ୍କ ପୂଜା ଚାଲିଛି। ଏଇଟା ଦେଖନ୍ତୁ ଆମର ଛେଳିଆ ନଦୀ, ଛେଳିଆ ନଦୀ ଏସବୁ ହାଣ୍ଡି ଡିସ୍ ସବୁ ପାଣିରେ ବି ଯାଇଛି, ଯେଉଁ ଆମର ଛେନା ବିକ୍ରି ହୁଏ ବରୁଣେଶ୍ୱରରେ, ଏଠି ବରୁଣେଶ୍ୱର ପୂଜା ଟାଇମ୍ରେ ଛେନା ବିକ୍ରି ହୁଏ ସବୁ, କି ଛେନା ସେଇଟା କୁହନ୍ତି, ବଡ଼ ବଡ଼ ଛେନା ତାକୁ ପିସ୍ ପିସ୍ କାଟିକି ବିକନ୍ତି ଲୋକମାନେ ସବୁଠି, ସେ ହାଣ୍ଡି ଗୁଡ଼ା ଡିସ୍ ସବୁ ଭିଜାଇଛି। ଏଇଟା ଦେଖନ୍ତୁ ଏପଟଟା ବ୍ରିଜ୍ଟା ଅଛି, ଏପଟରେ ଆସିଲେ ଏପଟରେ ଜଗନ୍ନାଥ ମନ୍ଦିର ଏଠି ଅଛି। ଦେଖନ୍ତୁ ଏଇଟା ଜଗନ୍ନାଥ ମନ୍ଦିର, ଏଇଠି ସବୁ ବୁଲିକି ଦର୍ଶନ କରିବି, ଆହୁରି ଆସନ୍ତୁ ମନ୍ଦିର ଭିତରେ ଟିକେ ବୁଲିଯିବା।
ମନ୍ଦିରଟା ଟିକେ ବୁଲିଛୁ, ମନ୍ଦିର ଟିକେ ମନ୍ଦିର ଭିତର ଦୃଶ୍ୟ ଟିକେ ଦେଖିବ। ଦେଖନ୍ତୁ ଭୁବନେଶ୍ୱର ମନ୍ଦିର ଭିତର ଦୃଶ୍ୟ, ଏଇଟା ଦେଖନ୍ତୁ ଟାଇମ୍ ରେଟ୍ ସବୁ ଘଣ୍ଟା ବାଜେ ଏଠି। ଏଇଟା ଦେଖନ୍ତୁ ଏପଟର ଭୁବନେଶ୍ୱର ମନ୍ଦିରର ସାଇଟ୍ର ଦୃଶ୍ୟ, ଏଇଟା ହେଉଛି ତା'ର ଘଣ୍ଟିଟା, ଏଇଟା ହେଉଛି ତା'ର ଅପୋଜିଟ୍ ସାଇଟ୍। ଏସବୁ ଦେଖନ୍ତୁ ମନ୍ଦିର ବାବାଙ୍କର ଦୃଶ୍ୟ। ସକାଳେ ବି ପୂଜା କରିବା ଲୋକ ବି ଆସିଲେଣି, ସକାଳେ 9ଟା ସମୟରେ ହିଁ ଯିବା ମନ୍ଦିର ଆଡ଼େ ଯିବା। ମନ୍ଦିର ଟିକେ ଭିତରେ ଟିକେ ନଜର ପକେଇ ଦେଇ ଆସିବା। ଦେଖନ୍ତୁ ବାହାନ ଟିକେ ଯଜ୍ଞ ହୁଏ ଏଠି ସବୁ। ଦେଖନ୍ତୁ ନନା ପୂଜା କରୁଛ ସକାଳେ ବାବା। ଦେଖନ୍ତୁ ବରଷ ମନ୍ଦିର ବାବା ପାଣି ବର୍ତ୍ତମାନ ବୁଡ଼ିକି ଅଛି, ଶିବଲିଙ୍ଗ ବର୍ତ୍ତମାନ ଜଳମଗ୍ନ ହୋଇକି ଅଛି, ପୁରା ପାଣିରେ ବୁଡ଼ିକି ଅଛି। ନନା ପୂଜା କରୁଛନ୍ତି ଏଇଠି ଭୁବନେଶ୍ୱର ମନ୍ଦିର। ଲୋକମାନେ ସବୁ କେତେ ଭିଡ଼ ହୋଇଥାନ୍ତି ସଂକ୍ରାନ୍ତି ସମୟରେ। ବର୍ତ୍ତମାନ ବାବା କିନ୍ତୁ ଏଠି ପାଣିରେ ବୁଡ଼ିକି ଅଛନ୍ତି ଭୁବନେଶ୍ୱର ବାବା। ଆଉ ତା'ର ଆହୁରି ବୁଲି ଯିବା ଏପଟ ସାଇଡ଼୍ରେ ଦେଖି ଏପଟେ ଆହୁରି କ'ଣ ଅଛି। ଏପଟେ ଦେଖନ୍ତୁ ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ଦେଖନ୍ତୁ ଭୁବନେଶ୍ୱରକୁ ଲାଗି ରହିଥିବା ଏପଟେ ଏଇଟା ଗୋଟେ ଜଗନ୍ନାଥ ମନ୍ଦିର। ଏଇଟା ଅଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ପାଦୁକା ଭଲ ଭଲ ସବୁ ଅଛି। ଏର ସବୁ ଦେଖନ୍ତୁ ମନ୍ଦିର ଲାଗି ରହିଛି ଟିୱେଲ, ତା ପଛରେ ବି ଘର ଆହୁରି ଅଛି ମନ୍ଦିର। ମନ୍ଦିର ଦେଖନ୍ତୁ ତା ପଛରେ ବି ଆହୁରି ଘର ସବୁ ଅଛି। ଘରେ ସବୁ ବିବାହ ଭୋଜି ବା ଏଠି ସବୁ କାମ, ବିବାହ ଭୋଜି ଭଲ ମନ୍ଦିର ସବୁ କାମ ଏଇ ଘରେ ସବୁ ହୁଏ। ଏପଟେ ସବୁ ଦେଖନ୍ତୁ ଏଇ ଟେଣ୍ଟ ଫେଣ୍ଟ ସବୁ ବାଁଶ ବନ୍ଧା ହେଇଛି, ସିଲିଂ ହେଇଛି, ସବୁ କାମ ହୁଏ ଏଠି। ଏ ଯେଉଁ ଆମର ଇଲେକ୍ସନ୍ ଟାଇମ୍ ପାଇଁ ଏଠି ସବୁ ବାଁଶ ଫାଁସ ସବୁ ପୋତା ହେଇଥିଲା, ସବୁ କାମ ଚାଲିଛି। ଆହୁରି କ'ଣ ଦେଖିବେ ସବୁ ମନ୍ଦିରର ଦୃଶ୍ୟ ଖାଲି ଦେଖିଲେଣି ସବୁ ମନ୍ଦିର ସାଇଟ୍ର ଦୃଶ୍ୟ। ଆଉ ଏପଟ ସାଇଡ଼୍ଟା ହେଉଛି ପଛ ବ୍ୟାକ୍ ସାଇଡ଼୍। ଆହୁରି ଏଠି ଦେଖନ୍ତୁ ବିବାହ ଲାଗି କାହାର କ'ଣ କିଛି କାମ ଅଛି, ପ୍ରାୟ ବିବାହ ଘର କି ବ୍ରତ ଘର କାହାର କ'ଣ କାମ ଅଛି। ଏଠି ସବୁ ରୋଷେଇ ହେବାର ପ୍ଲାନିଂ ଚାଲିଛି, ଏଠି ସବୁ ହାଣ୍ଡି ଡିସ୍ ସବୁ ପଡ଼ିଛି, ଧୁଆଧୁଇ ଚାଲିଛି, କାମ ଚାଲିଛି। ଏଠି ଦେଖନ୍ତୁ ମନ୍ଦିରର ବ୍ୟାକ୍ ସାଇଡ଼୍ ଦୃଶ୍ୟ। ଆହୁରି ଆହୁରି ଦେଖିଲା ହେଉଛି ମନ୍ଦିରର ତା ବାହାର ଦୃଶ୍ୟ। ଦେଖନ୍ତୁ ସବୁ ବହୁତ ସୁନ୍ଦରତା ଲାଗୁଛି ଏଠିକାର ପରିବେଶ। ମନ୍ଦିର ଦେଖନ୍ତୁ ମନ୍ଦିରର ବାହାର ଦୃଶ୍ୟ। ଆସନ୍ତୁ ଆହୁରି ବୁଲିଯିବା, ଦେଖିବା ମନ୍ଦିରର ଆହୁରି ସବୁ କ'ଣ ଏଠି ଲାଗି ରହିଛି, ବରଷର ମନ୍ଦିରକୁ ଲାଗି ରହିଥିବା ଆହୁରି ସବୁ କ'ଣ ଏଠି ଦେଖନ୍ତୁ। ଆହୁରି ଏଇଟା ହେଉଛି ଭୁବନେଶ୍ୱର ମନ୍ଦିର ପୋଲିସ ଫାଣ୍ଡି, ଏଇଟା ହେଉଛି ତା ଯଜ୍ଞ ଘର। ଏପଟ ସାଇଡ଼୍ରେ ଦେଖନ୍ତୁ ଏପଟେ ଆମର ଯେଉଁ ବାଲୁକା ଶିଳ୍ପୀ ହୁଏ ଭୁବନେଶ୍ୱର ମେଳା ଟାଇମ୍ରେ, ବାଲୁକା ଶିଳ୍ପୀ ହୁଏ। ଦେଖନ୍ତୁ ସବୁ ବାଲି ଷ୍ଟକ୍ ଅଛି ଏଠି, ବାଲୁକା ଶିଳ୍ପୀ ସବୁ ହୁଏ। ଏଇଟା ଦେଖନ୍ତୁ ଭୁବନେଶ୍ୱର ମନ୍ଦିରକୁ ଲାଗି ରହିଛି, ଏଇଟା ହେଉଛି ଆମର ଗଛ ଗଛ ଏଠି ବହୁତ ଥଣ୍ଡା ପ୍ଲେସ୍ ଲାଗିଛି, ଲୋକମାନେ ସବୁ ଫ୍ରି ହେଇକି ବସୁଛନ୍ତି, ଭଲ ପ୍ଲେସ୍ଟା ସୁନ୍ଦର ବାଗେଇ ରଖିଛନ୍ତି, ଭଲ ସଜେଇ ରଖିଛନ୍ତି। ଏପଟେ ଦେଖନ୍ତୁ ଭୁବନେଶ୍ୱର ଏଣ୍ଟ୍ରି ଗେଟ୍ର ଟେଜ୍ ଦୃଶ୍ୟ ନଜର ପକେଇ ନିଅନ୍ତୁ। ଦେଖନ୍ତୁ ଭୁବନେଶ୍ୱର ଏଣ୍ଟ୍ରି ଗେଟ୍ ଏଇପଟରେ, ଏଇଟା ଗୋଟେ ଦେଖନ୍ତୁ କି ଘର ମନ୍ଦିରକୁ ଲାଗି ରହିଛି ଆହୁରି ଗୋଟେ ଘର। ଦେଖନ୍ତୁ ସବୁ ପାରାମାନେ ଏଠି ବସା କରି ରହିଛନ୍ତି। ଆହୁରି ସବୁ ଦେଖନ୍ତୁ ଏଠିକାର ମହଲ, ଦେଖନ୍ତୁ ଭୁବନେଶ୍ୱର ମନ୍ଦିରର ଦୃଶ୍ୟ ବାହାରୁ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଲା ବାହାର, ଏଇଟା ଦେଖନ୍ତୁ ଆସିବା ତା ବାହାରେ ନଜର ପକେଇବା। ଏ ଦେଖନ୍ତୁ ଆମର ୟୁଦାସ ଏଠି ଉତ୍ତମ ବୋଲି ଗୋଟେ ପିଲା ବସୁଛନ୍ତି, ବାବା ତାଙ୍କୁ ଆଶୀର୍ବାଦ କରୁଛନ୍ତି, ବାବା ତାଙ୍କୁ ଭଲ ଆଶୀର୍ବାଦ ଦିଅ, ସେ ତାଙ୍କ ଜୀବନର ଉନ୍ନତି ସଫଳ ହାସଲ କରନ୍ତୁ। ଆଉ ଆମର ଇଏ ନନ୍ଦୀ ବାବା, ନନ୍ଦୀ ବାବା ଯିବା ବୁଲି ଦେଖିବା।
ନନ୍ଦୀ ବାବା ତ ବହୁତ ସୁନ୍ଦର। ନନ୍ଦୀ ବାବାଙ୍କ କାନର ସବୁ କଥା କୁହନ୍ତି, ମାନେ ଯାହାର ଗୋଟେ ମନସ୍କାମନା ପୂର୍ଣ୍ଣ ହେବ ନନ୍ଦୀ ବାବାଙ୍କ କାନର ତ ସବୁ କୁହନ୍ତି। ମୁଁ ବି ନନ୍ଦୀ ବାବାଙ୍କ କାନରଟି କହିଦେଉଛି, ନନ୍ଦୀ ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାରକୁ ଭଲରେ ରଖନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ। ଇଏ ତ ମୋର ପ୍ରାର୍ଥନା, ସଂସାରକୁ ଆପଣ ଭଲରେ ରଖନ୍ତୁ। ରହିଲି ବାବା, ଆହୁରି ଆମେ ଟିକେ ପରିସର ଦେଖିନେବା। ଏଇଟା ଦେଖନ୍ତୁ ବାହାରର ଦୃଶ୍ୟ, ମନ୍ଦିର ବାହାରର ଦୃଶ୍ୟ। ଏଇଟା ଦେଖନ୍ତୁ ଏପଟ ସାଇଡ଼୍ରେ, ଏଇଟା ହେଉଛି ମନ୍ଦିର ଲେଫ୍ଟ ସାଇଡ଼୍ ଦୃଶ୍ୟ। ଏଇଟା ହେଉଛି ଗ୍ରାଉଣ୍ଡ ପୁରା ଫିଲ୍ଡଟା। ଏଇଟା ହେଉଛି ରାଇଟ୍ ସାଇଡ଼୍ର ଦୃଶ୍ୟ। ଦେଖନ୍ତୁ ଏଇଟା ପୁରା ଯେଉଁ ଏଣ୍ଟ୍ରି କରିକି ଆସିବେ ମେନ୍ ରୋଡ଼୍ରୁ ବରଂଶ୍ୱରକୁ ଆସିବେ, ଏଇ ରୋଡ଼୍ଟା ଆମର ଏଇ ଫିଲ୍ଡଟା ଦେଖୁଛନ୍ତି ବର୍ତ୍ତମାନ ଯେଉଁଟାକି ପୁରା ଫାଙ୍କା। ଏଇଟା ମେଳା ଟାଇମ୍ରେ, ସଂକ୍ରାନ୍ତି ପୂଜା ଟାଇମ୍ରେ, ଯେଉଁଟାକି ପୁରା ଫିଲ୍ଡରେ ଲୋକ ଫୁଲେଇଯାଆନ୍ତି ସବୁ ଲୋକ, ମାନେ ଦୋକାନ ବଜାରରେ କେଉଁଠି ଟିକିଏ ବି ସ୍ପେସ୍ ରହେନି। ଇଏ ଫିଲ୍ଡ ଛାଡ଼ିକି ଆହୁରି ବି ତା ପଛକୁ ବି ସବୁ ମାନେ ପୁରା ମହିନ୍ଦା ମାର୍କେଟ୍ ପର୍ଯ୍ୟନ୍ତ ଦୋକାନ ସବୁ ଲାଗି ରୁହେ। ବହୁତ ଏ ଜାଗାଟାରେ ପୁରା ଦୋକାନ ବଜାର କେଉଁଠି ଆଉ କମି ରୁହେନି, ପୁରା ଜାଗା ଏଠି ଦୋକାନ ବଜାର ଫୁଲ୍ରେ ରାମଡୋଳି, ବ୍ରେକ୍ ଡ୍ୟାନ୍ସ, ଆହୁରି ସବୁ ଛୋଟ ଛୁଆ ପିଲାଙ୍କର ଖେଳନା ସବୁ ଭଲ ମନ୍ଦ ଏଠୁ ଯେଉଁ ସବୁ ଦୁନିଆ ସବୁ ପଡ଼େ। ଦୋକାନ ବଜାର ତ କମି ନାହିଁ, ବହୁତ ବଡ଼ ବଡ଼ ଦୋକାନ ସବୁ ପଡ଼େ। ଆମର ତ ଖାସ କରି ମେନ୍ କରି ରାମଡୋଳି ତ ଖେଳିବା ଲାଗି ବହୁତ ଦୂରରୁ ଲୋକମାନେ ସବୁ ଆସନ୍ତି, ମାନେ ବହୁତ ଛୁଆ ପିଲାମାନେ ସବୁ ଖେଳନ୍ତି। ଲୋକମାନେ ତ ଯାହା ଯେଉଁଟା ଭଲ ଲାଗେ ସେ ବି ଖେଳନ୍ତି, ପିଲାମାନେ କିନ୍ତୁ ସବୁ ଖେଳନ୍ତି, ବହୁତ ସୁନ୍ଦର ଲାଗେ। ରାତି ଟାଇମ୍ରେ ତ ଖାସ କରି ମେଳନଶ୍ର ମେଳା ବୁଲିବା, ସନ୍ଧ୍ୟା ଇଭିନିଂ ଟାଇମ୍ରେ ବହୁତ ସୁନ୍ଦର ଲାଗେ। ଆଉ ଦେଖିନେବା ଲାଷ୍ଟ ଏଠି ନଜର ପକେଇନା ମନ୍ଦିରର ଦୃଶ୍ୟ, ଏଇଟା ହିଁ ଦେଖି ନିଅନ୍ତୁ। ରହିଲି ଆଜ୍ଞା, ଧନ୍ୟବାଦ।